कौन गुड़ी उड़ेलनी आज कौन बुलिलनी एटी हाँ हेई जो उड़ी जाउछन चढ़ी केते हाँ बढ़िया लाଗୁଛି आजी उड़ी ओ जाउछन देखुछ। अच्छा हाँ कौन बुलिलनी एमती बुलुची ଆଉ କଣ କରିବା ଏମତି ବୁଲିବା କଥା ଆଉ। वीडियो कर नहीं कि ହଁ ओहो वीडियो कौन सबुदिन गोटे वीडियो करिया हाँ ଆଉ କଣ ଆଜି କରିବା ଏमତି ମୁଁ ତ ବୁଲୁଛି କୋଠା ଉପରେ ପବନ ଟେ ବି ଦଉଛି ନୁହଁ କି ବାହାରୁ ଗଲେ ବହୁତ ଥଣ୍ଡା ଲାଗୁଛି ଆଉ ଏମିତି ପାଗ ରହୁଛି ଆଉ ଆଉ ଏଠି ବୋଉ ବସି ପେପର ପଢୁଛନ୍ତି ଖରା ଖରାରେ ବସି ପେପର ପଢୁଛନ୍ତି। वो पेपर पढ़ुचु कौन पेपर पढ़िलु देखिया कहलु हाँ से तांकर पढ़ाନ୍ତି डिस्टर्ब କରନ୍ତି ତାଙ୍କୁ। ଆଉ ଭିଡିଓ କରିବା କଥା କହୁଥିଲୁ ମୁଁ ଏମିତି ଦୃଶ୍ୟ ଦେଖୁଥିଲି ମୁଁ अच्छा କୋଠା ଉପରେ ସବୁ ଦୃଶ୍ୟ ଦେଖା ହଉଥିଲା ଉଡି ଯାଉଛି ଗୁଡି ଗୁଡା ଦିନ ଆସିଗଲାଣି ତ ଗୁଡି ଗୁଡା ପିଲାଦିନ କଥା ସବୁ ମନେ ପଡି ଯାଉଛି ଗୁଡି ଏଇ ସେଠି ସବୁ ଉଡୁନି ଗୁଡି ଏଇ ସିଆଡେ ସିଆଡେ ଆକାଶ ଏକଦମ ଭଲ ଲାଗୁଛି ଗୋଟେ ପିଲାଦିନେ ଏମିତି ଆମେ ଗୁଡି ଫୁଡି ଉଡଉଥିଲୁ ଏବେ ତ ଆଉ ସେଟା ସମ୍ଭବ ନୁହଁ ମକର ସଂକ୍ରାନ୍ତିରେ ଗୋଟେ ଭଲ ପର୍ବ ହୁଏ ସେ ମକର ସଂକ୍ରାନ୍ତି ଦିନ ସବୁ ଗୁଡି ଉଡା अच्छा ହୁଏ ଗୁଡି ଉଡା ହୁଏ ଆଉ ଯୋଉ ଭିଡିଓ କଥା କହୁଥିଲ ହଁ ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ ଆଉ ଗୋଟେ ନୂଆ ବ୍ଲଗ କୁ ଆପଣ ମାନଙ୍କୁ ସ୍ଵାଗତ। ତେଣୁ ଆଜି କଣ କି ବୁଲୁ ବୁଲୁ ଗୋଟେ କଥା ଭାବୁଥିଲି ଯେ ଆମେ ଯେତେବେଳେ ମାନେ ସ୍କୁଲରେ ପଢୁଥିଲୁ ସ୍କୁଲରେ ଗୋଟେ କୃଷି ବିଜ୍ଞାନ ବୋଲି ଗୋଟେ ସବଜେକ୍ଟ ଥିଲା କୃଷି ବିଜ୍ଞାନ ଏବେ ଆଉ ପିଲାମାନଙ୍କର ପଢା ହଉନି ବୋଧେ ଆମକୁ ସେତେବେଳେ କଣ ହଉଥିଲା ସବୁ ସାର୍ ମାନେ ଆମକୁ ଦଉଥିଲେ ଆମର ଯୋଉ ବାଡି ବଗିଚା ଭଳିଆ ସ୍କୁଲରେ ଯୋଉଟା ଥିଲା ସବୁ ପ୍ଲଟ ଦିଆ ହଉଥିଲା ମାନେ 2-3 ଜଣ ମିଶେଇକି ଗୋଟେ ଗୋଟେ ପ୍ଲଟ ମାନେ ଛୋଟ ଛୋଟ ପ୍ଲଟ ଦିଆହଉଥିଲା ଯିଏ ଯାହା କୃଷି କରିକି ଦେଖେଇବ ଶିଖଉଥିଲେ ସେତେବେଳେ କେମିତି ଚାଷ କରିବାକୁ ହୁଏ ଏବେ ତ ଆଉ ଚାଷ ବାସ ବନ୍ଦ ହେଇଗଲାଣି ପିଲାମାନେ ତ ସବୁ ଚାକିରି ବାକିରି ସବୁ କରି ବିଜନେସ ରେ ମନ ଦେଲେଣି କେହି ଚାଷ କରିବାକୁ ନାହିଁ ଗାଁ ଖାଲି ହେଇଗଲାଣି ଆସ୍ତେ ଆସ୍ତେ ସବୁ ସବୁଆଡେ ଚାକିରି ପାଇଁ ପଳେଇ ଆସିଲେଣି ସମସ୍ତେ ତେଣୁ ସେଇ କଥାଟା ମୁଁ ଭାବୁଥିଲି ଏବେ ବସି ବସି ସେଗୁଡା ସବୁ ଇଚ୍ଛା ହଉଛି କରିବା ପାଇଁ ତ ଟାଉନରେ ସେ ସ୍କୋପ ନାହିଁ ଯାହା ହଉ କୋଠା ଉପରେ ଆମେ ଦେଖିଥିବେ ଆପଣ ମାନେ ସାଙ୍ଗମାନେ ଲଙ୍କା ତଳି ପକା ହେଇଥିଲା ମାନେ ମଞ୍ଜି ବୁଣିଥିଲି ସେଟା ସବୁ ଗଛ ହେଇଗଲାଣି ନାଇଁ କଣ ସେ ତାକୁ ଗୋଟେ ତାକୁ ମାନେ ଟ୍ରାନ୍ସଫର କରିବା ଗୋଟେ କୁଣ୍ଡକୁ अन्य कुंडको ହଁ ଅନ୍ୟ କୁଣ୍ଡକୁ ସମୟ अच्छा ଏମିତି କାଟିବା କଥା ଆଉ ସାଙ୍ଗମାନେ ଗୋଟେ ଛୋଟିଆ ବ୍ଲଗ ଆଜି ଆପଣଙ୍କୁ ଦେଖେଇବି ତେଣୁ ଆପଣମାନେ ଦେଖିବେ କଣ ବସିଯାଇଛ ସେଠି ବସିଯାଇଛ କଣ ସେଠି କୁଣ୍ଡ ଏଇଠି ବା ପାଖରେ ଲଙ୍କା ତଳି ଓ ଏଇ ଯୋଉ ଆମେ ଲଙ୍କା ପକେଇଥିଲେ ତଳି ଯୋଉ ସେତେବେଳେ ହଁ ନାଇଁ ସାଙ୍ଗମାନେ ଦେଖିଥିଲେ ଲଙ୍କା ଯୋଉ ମଞ୍ଜି ପୋତା ହେଇଥିଲା ଲଙ୍କା ତଳି ତଳି ସବୁ କେତେ ବଢିଆ ହେଇଗଲାଣି ଉଠିଗଲାଣି ଆଉ ଏଇ ଟମାଟୋ ଗଛ ଦିଟା ଉଠିଛି ଏଇଟା ତାକୁ ବି ଅଲଗା ନେଇକି ପୋତିଦବ ଏଇନା ଟମାଟୋ ଗଛ ହେଇଛି ଧନିଆ ଗଛ ଏଇ ଯୋଉ ସାରୁ ପତ୍ର ଗୁଡା ଦେଖୁନ କେଡେ କେଡେ ହେଇଛି ଆକୁ ଆଥରୁ ଆଜି ଗୋଟେ ନବା କଣ କରିବୁ ଆକୁ ନେଇକି ଛାଣିବା ବେସନ ଦେଇକି ହୁଁ ସାରୁ ପତ୍ର ବରା ବଢିଆ ଲାଗେ ଆଚ୍ଛା ଗୋଟେ କରିବା ନେଇକି ଗୋଟିଏ ପତ୍ର ନବା ହଁ ତମ କିଏ ଖାଇବ ହଁ କରିବ ଅଳ୍ପ କରିବ ହଁ ହଁ ଜଣେ ହଁ ଜଣ କଥା ଆଉ ହଁ ହଉ ତାହେଲେ ଏଥର ଟିକେ ଲଗେଇବା କଣ ଟିକେ ଅଲଗା ଜାଗାକୁ କୋଉଠି ବାହାର କରିଦବା ଜିନିଷ ଲଗେଇଦବା ଆଉ ହୁଁ ହୁଁ ନା କଣ ହୁଁ କହୁଛ ହୁଁ ଓହୋ ସାଙ୍ଗମାନେ ଏଠି ଲଙ୍କା ଫଳିଛି ଦେଖିଛନ୍ତି ଟେକି ଦଉନ ମାଟିରେ ଏଇ ମାଟି ଗୁଡା ସବୁ ବାହାରିଗଲା ବଢିଆ ତାକୁ ପରିଷ୍କାର କରିଦେଇଛି କୃଷି କାର୍ଯ୍ୟକ୍ରମ କୃଷି ବିଜ୍ଞାନ ହେଲା ଏଇଟା କୃଷି ବିଜ୍ଞାନ ଏଇ କୁଣ୍ଡର ଯୋଉ ନାଇଁ କଣାଟା ଏଠି ଗୋଟେ ଖପରା ଦେଇଦେଲେ ପାଣି ଟା ଏପଟେ ଲିକ୍ କରିବ ତାମାନେ ଟେକ୍ନିକ ସବୁ ଅଛି ଆଉ ନା କଣ ନହେଲେ ନାହିଁ ପାଣି ଗୁଡାକ ହଉ ଜମିକି ସାଙ୍ଗମାନେ ଶିଖନ୍ତୁ ଛୋଟ ପଚିଯିବ ଗୋଟିଏ କୁଣ୍ଡର କାମ ହଉଛି କି ନା ଆପଣ ଶିଖନ୍ତୁ ବହୁତ ଜିନିଷ ଅଛି ମାଟି ଗୁଡା ଭର୍ତ୍ତି କରିଦବା କାରଣ ଛୋଟ ଛୋଟ ଗଛ ଗୁଡା ନା ତାମାନେ ଆପଣ ଯୋଉ ଦେଖୁଛନ୍ତି ମାଟି ଟା ନିର୍ମୂଳ ନାହିଁ ସେର ଯୋଉ ଆପଣଙ୍କର ସବୁ ଚେର ଫେର ତା ଭିତରେ ଅଛି ଆକ୍ଚୁଆଲି ଏଇଟା ଭଲ ମାଟି ହବ କାହିଁକିନା ଆପଣଙ୍କ ଚେର ଫେର ରହିଲେ ତାର ସାର ସେଇଟା ଆପଣ ଖାଲି ମାଟି ଆଣି କରିବା ଅପେକ୍ଷା ଏଇଟା ଯୋଉ ଆଗରୁ ଯୋଉ ଗଛ ଲାଗିଥିବ ତାକୁ କୁଷେଇକି ଆପଣ କରିବେ ସେପଟେ ଭଲ ହବ ବୋଉ ଏଇ ବାରିରେ ନାହିଁ ଲଙ୍କା ଗଛ ଲଙ୍କା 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 ନାଇଁ ଆମ୍ବ ଗଛ ଗୋଟେ ଫଳିଲାଣି
अच्छा बौଳ ମାସିଆ ପରା 30 ତାରିଖରେ ଏତିକି କଣ ବौଳ ହବ ଓହୋ ହବ ଡେରିରେ ହବ ସେ ହେଇଥିବ ଶାଶୁ କାଲି ଆସିଥିଲେ ରହିଛନ୍ତି ତାଙ୍କ ଦେହ କଣ ଡାକ୍ତରକୁ ଦେଖିବେ ଗାଁ କଥା କହୁଛନ୍ତି ସବୁ ପଣସ ଗଛ ଆମ୍ବ ଗଛ ସବୁ କଥା କହୁଛନ୍ତି ଆଉ ଏଇ ମାଟିକି ପକେଇଦବା ଏଇ ମାଟି ଯାକ ପଡିଯିବ ଭର୍ତ୍ତି କରିଦବା ହେଇଗଲା ଭର୍ତ୍ତି ମାଟି ଭର୍ତ୍ତି ହେଇଗଲା ହେଇଗଲା ଲଙ୍କା ଗଛ ଗୋଟେ ଗୋଟେ ଆଣିବା ଯୋଉଟା ବଡ ବଡ ହେଇଯାଇନି ଆଣିକି କରିବା ଆଉ ମାନେ ଆମ୍ବ ଗଛ ସବୁ ମାନେ ତଳି ସବୁ ମିଳୁଛି ଲଗେଇଲେ ସିନା ନେଇକି ହବ ବୁଟ ତ କରୁନି ଆଉ ହଁ ନାଇଁ ଯତ୍ନ ନେଇ ଯଦି ବି ଲଗେଇଦେଲେ ସେ ବଡ ଗଛ ପାଇଁ କି ଯତ୍ନ ନାହିଁ ଆମ୍ବ ଗଛ ଲଗେଇଦେବେ ଗଲା ଆମ୍ବ ଗଛ ମାଗଣାରେ ସବୁ ସରକାରଙ୍କ ତରଫରୁ ବହୁତ ଜିନିଷ ମିଳୁଛି ଦିଟା ଲଗେଇଲେ ଚଳିବ ନା ଗୋଟି ଗୋଟିକିରି ଗୋଟିଏ ଗୋଟିଏ ଏଇ କଞ୍ଚା ଲଙ୍କା ତଳି ଯୋଉ ହେଇଯାଇଛି ସେଇଆ ଲାଗିବ ସେଇଆ ଚାଷବାସ ସେ କଥା ମୁଁ ଆଗରୁ କହୁଥିଲି ଭିଡିଓରେ ଯେ ପିଲାମାନେ ଆଉ ଚାଷବାସ କରୁନାହାନ୍ତି ଗାଁରେ ଦେଖନ୍ତୁ ଶଳା ଶାଶୁ କମ୍ପ୍ଲେନ କରୁଛନ୍ତି ଶଳା ଗଛ କରୁନାହାନ୍ତି ଏଇ ଚାଷବାସ କରୁନାହାନ୍ତି ସେ ତା ବ୍ୟବସାୟରେ ଲାଗିଲା ସମସ୍ତେ ଚାଷବାସ ଯେତିକି ଜମି ପଡିଛି ଯଦି ଚାଷ ହୁଅନ୍ତା ମାନେ ବହୁତ କିଛି ଡେଭଲପ ହୁଅନ୍ତା ଆଉ ତା ସାଙ୍ଗେ ସାଙ୍ଗେ ଦେଶର ମଧ୍ୟ ଭାଗ୍ୟ ଫିଟିଯାଆନ୍ତା କିନ୍ତୁ କାଇଁ ପିଆଜ ରେଟ୍ ହେଇଯାଉଛି ଇଏ ରେଟ୍ ହେଇଯାଉଛି ଆଉ ଚାଷ ତ କେହି କରୁନାହାନ୍ତି ଆଉ କୋଉଠୁ ଆସିବ ଗୋଟି ଗୋଟିକି ହବନି ଦିଟା କରିଦେଇଛି ଦିଟା ଲଗେଇଲ ହଁ ଭଲ କଥା ଟମାଟୋ 3ଟା ଯାକ ଗଛ ଏଇ କୁଣ୍ଡରେ ଲଗେଇଦବା ଛୋଟିଆ କୁଣ୍ଡଟାରେ ଟମାଟୋ ବି ଲଟା ବି ମାଡିବ ନାଇଁ କି ସେ ଦିଟା ଗୋଟେ କୋଣରେ ଠିକ ଅଛି ଟବଟାରେ ମାଟି ନାହିଁ ତାର ବେଶୀ ଗୋଟେ ମଜା ଆଉ ଆମର ଏଇଟା ଗୋଟେ ମଜା ଲାଗେ ଭାଇ ଆଉ ଆମେ କଣ ଏହାକୁ ନେଇକି ଖାଇବା ସେ କଥା ନୁହେଁ ଗୋଟେ ଗୋଟେ ଖୁସି ଲାଗେ ହଁ ନିଜେ କୃଷି ଲଗେଇଲେ ବିଜ୍ଞାନ ନିଜେ ଲଗେଇଲେ ଗୋଟେ ଖୁସି ଏପଟେ ଲାଗେ କଞ୍ଚା ଲଙ୍କା ଏତିକି ହେଇଗଲା ନା କଣ ଗଛ ଏପଟେ ତଳି ହଁ ପଡିଗଲା ହଉ ସେତିକି ଥାଉଛି ଡବଲ ଡବଲ ଲଗା ହେଇଛି ଦେଖାଯାଉ ଯାହା ଉଠିଲା ଆଉ ସିଏ ତ ବଡ ବଡ ହେଇଯିବ ଆଉ ରମରଞ୍ଜିଆଟିଏ ବସିଛି ସାଙ୍ଗମାନେ ସିଏ ବି ଖରା ଖାଉଛି ତାକୁ ଶୀତ ହେଉଛି ସେ ଖରା ଖାଉଛି ରମରଞ୍ଜିଆ ଦେଖୁଛନ୍ତି ସାଙ୍ଗମାନେ ଟିକେ ରୋଷେଇ ଘର ଆଡ଼େ ପଳେଇଲି ଚାଲିଛି ରୋଷେଇ ଦେଖୁନି ପଡ଼ିଛି କୋବି ସାରୁ ବାଇଗଣ ବିଲାତି ହେଇକିରି ଗୋଟେ ହବ ଏଇଟା ଗୋଟେ ସୋରିଷ କ'ଣ ବଘରା ହେଉଛି ଏଇଟା ଭଲ ଲାଗେ ବହୁତ ଭଲ ଲାଗେ ଏଇଟା ହେଉଛି ଫୁଟିଗଲାଣି ମଟର ଫଟର ପଡ଼ିଛି ଆଉ ଏମିତି ହେଇକିରି ହବ ଏଇଟା ଖାଇବା ଏପଟେ କଖାରୁ ଏଇଟା ବୋଇତାଳୁ କଖାରୁ ଏଇଟା ବୋଇତାଳୁ କଖାରୁ ଏଇଟା ଭଜା ଚାଲିଛି ଏଇଟା ବି ଯାହା ହବ ସାଙ୍ଗମାନେ କଣ ରୋଷେଇ ଘରେ ଚାଲିଛି ଗୋଟେ କଣ ସାରୁ ପତ୍ରରେ ହବ କୁହା ହେଇଥିଲା ଆଗରୁ ସାରୁରେ କଣ କଣ ହବ ଟିକେ କହିଦେଲ ସାରୁ ପତ୍ର ଛାଣିବା ତ ତାକୁ ସେଥିରେ ବେସନ ଲୁଣ ଲଙ୍କାଗୁଣ୍ଡ ହଳଦୀ ଟିକେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଗରମ ମସଲା ଆଗ ଟିକେ ଏସବୁ ଥୁଆ ହେଇଛି ଡବାରେ ନା ହଁ କଣ ହଁ ଆଚ୍ଛା ହଉ ହଁ ପକା କଣ ଆଉ କରିବା ଟିକେ ପକା ମିଟ୍ ମସଲା ଟିକେ ପକେଇଦେଲେ ବାସ୍ନା ହବ ହଁ ଭଲ ଆଉ ଟିକେ ବେସନ ଟିକେ ପକେଇ ଗୋଳେଇଦବା ଗୋଟେ ପତ୍ର ତ ସେଇ ହଁ ହଉ ଅନୁସାରେ ସେ ନେଇଯିବା ଆଉ ପତ୍ର ଦେଖିବା କଥା କେମିତି ଆମେ ତ 2 ଜଣ ଲୋକ ଆଉ ଖାଇବ ଟିକେ ଲୁଣ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଟିକେ ହଳଦୀ ଗୁଣ୍ଡ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ସ୍ୱାଦ ଆଣିବାକୁ ଟିକେ ମିଟ୍ ମସଲା ପକେଇଦବା ମିଟ୍ ମସଲା ଟିକେ ଆଉ ଟିକେ ଗୋଟା ଜିରା ପକେଇଦବା ଗୋଟା ଜିରା ଟିକେ ଅଳ୍ପ ଆଉ ଭଲ କି ମିଶେଇଦବା
ମିଶେଇ ଦେଇ ପାଣି ଦେଇକି ବେଶୀ ପାଣିଆ ପାଣିଆ କରିବାନି କି ବେଶୀ କାଠୁଆ ହବନି, ମାନେ ସାରୁ ପତ୍ରରେ ଯେମିତି ବୋଳି ହଉଥିବ। ମୁଁ ତ ଫାଷ୍ଟ ଟାଇମ୍ ଜାଣୁଛି ସାରୁ ହଁ। ପତ୍ର, ମୁଁ କେବେ ଖାଇନି। ଏ କଣ ନୂଆ କିରି କରୁଛ? ଖାଇନ? ନା ମୁଁ କେବେ ମୋ ପିଲାଦିନେ ଖାଇନି ସାରୁ ହଁ। ପତ୍ର ଇଏ। ନା ଆମର ଆମେ ଏଠି ତ ହେଇନି କଟକରେ, ତମେ କଣ ଜାଣିଥିବ ଆଉ। ହଁ ଆମେ ଜାଣିନୁ। ପିଲା ବେଳେ ଆମେ ଖାଇଛୁ ସାରୁ ଶାଗ ଖରଡା। ଆମେ ତ ସାରୁ ଜାଣେ ପତ୍ର ସାରୁ କୁଣ୍ଡେଇ ହୁଏ ଆଉ। ସାରୁ ଖାଇଲେ କୁଣ୍ଡେଇ ହବ ବେଶୀ, ପତ୍ର ଗଲୁ ହୁଏ। ଖାଲି କଞ୍ଚା ପତ୍ର ଗଲୁ ହବନି? ହয়ତ ଆମକୁ ଲାଗେ ଗଲୁ ଭଳିଆ। କେଜାଣି ଦେଖ କର ଆଜି କେମିତି ଟେଷ୍ଟ ଦେଖିବ ଆଉ। ଅବଳା ପତ୍ର ଟା ନେଇଯାଇଛି, ଭଲ କି ଧୁଆ ଧୁଇ କରିଦେଇଛି। ତାକୁ କଣ କରିବା, ଟିକେ ବେଲଣା ପେଡିରେ ଟିକେ ପ୍ଲେନ ଭଲ କରି କରିଦବା। ବେଲା ଭଳିଆ ହେଲେ କଣ କି ସମାନ ହେଇଯିବ, ହେଲା। ତାପରେ କଣ କରିବା, ଏଇ ଥାଳିଆ ଉପରେ ଗୋଟେ ଥୋଇଦବା ପତ୍ରଟାକୁ। ରୁଟି ବେଲିଲା ଭଳିଆ ବେଲି ପକେଇଲ। ହଁ ଏଇ ଯୋଉ ବେସନ କୁ ଗୋଳା ହେଲାନି, ତାକୁ କଣ କରିବା ଏମିତି ସମାନ କରିକି ଗୋଳିଦବା ସବୁଆଡ। ସବୁଆଡେ ଗୋଳା ହେଇଯିବ। ଭଲ କରି ଯେମିତି ବେସନ ଟା ପତ୍ର ସାରା ଗୋଳି ହବ। ଭଲ କରି ଗୋଳି ହେଇଗଲା ବେସନ ଟା, ସବୁଆଡେ ସମାନ ହେଇଗଲା। ଏବେ କଣ କରିବା, ଏଇଟାକୁ ଏମିତି ଆସ୍ତେ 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 ମୋଡିକି ନେଇଯିବା, ହେଲା। ଏମିତି ମୋଡିକି ନେଇଯିବା। ହଁ ରୋଲ ଭଳିଆ ମୋଡ଼ି ହେଇଗଲା। ହଁ ଆଚ୍ଛା। ଆକୁ ଏବେ କଣ କରିବା, ପାଣି ଗରମ ହେଇଯାଇଛି। ପାଣି ଗରମ ହେଇଯାଇଛି। ପାଣି ପୁରା ଟକ ଟକ କରି ଫୁଟିଲା। ଏଠି ପାଣି ଗରମ କରିବାକୁ ଛାଡି ଦେଇଛି। ଏବେ କଣ କରିବା, ଏଇ ଗରମ ପାଣିରେ ବେଲାଟେ ରଖିଦବା, ନହେଲେ ନାଇଁ ଗୋଟେ ଇଡଲି ଛାଞ୍ଚର ଯୋଉ ମିଳେ ମୋମୋ ଛାଞ୍ଚ, ତାପରେ ବି ଥୋଇଦେଲେ ଚଳିବ। ଏଇଥିରେ ଏଇଟାକୁ ଏମିତି ରଖିଦବା। 10 ମିନିଟ୍ ଆକୁ ଏମିତି ଛାଡିଦବା। ଘୋଡା ଘୋଡେଇକି ହେଇଯିବ ତାହେଲେ। ହଁ ଷ୍ଟିମ୍ ନା କଣ? ହଁ ଷ୍ଟିମ୍ ହଁ ହବ। ହଁ ଷ୍ଟିମ୍ ହେଇଯିବ। ଆଚ୍ଛା ହଉ। ଦେଖନ୍ତୁ ସାଙ୍ଗମାନେ ପୁରା ସିଝିଗଲା। ଷ୍ଟିମ୍ କରା ହେଇଗଲା ପୁରା, ତାକୁ ଏବେ କଣ କରିବା, ପିସ୍ ପିସ୍ କାଟିଂ ଏମିତି କରିଦବା। କେତେବେଳେ କାଢିଦେଲଣି ଦେଖେଇଥାନ୍ତ ନା। ହଁ ସିଝି ଯାଇଛି ତ, ଗୋଟେ କି ସବଜି ହେଇଗଲା କାଳେ। ଶାରୁପତ୍ର ସବଜି। କଟିକି ବାହାରି ଯାଉଛି କାଇଁ ପତ୍ର ଟା? ହଁ ପତ୍ର ଟା ବେଶୀ ସିଝିଗଲା। ସେ ଛୁରୀ ଟା ଟିକେ କଟୁନି। ହଁ ହେଇଗଲା, ଏମିତି କଟିଂ କରିବା। ତାପରେ କଣ କରିବୁ? ଏପଟେ ତାପରେ ତେଲ ଗରମ ହେଇଯାଇଛି। ଏବେ କଣ କରିବା, ସେ ପିସ୍ ଗୁଡାକୁ ଛାଣିବା। ତେଲ ତ ଗରମ ହେଇଗଲାଣି, ଏ ସାରୁ ପତ୍ର ପିସ୍ ଗୁଡାକୁ ଛାଣିବା। ଛଣା ହେଇଗଲା, ଏବେ ତାକୁ ବାହାର କରିଦବା ତେଲରୁ। ହେଇଗଲା ପରେ ନା? ହଁ ପୁରା ଫିନିଶ। ସାଙ୍ଗମାନେ ଏଇଟା କଣ ସାରୁ ପତ୍ର? ସାରୁପତ୍ର ପକୋଡା। ଓ ଚାରୁପତ୍ର ପକୋଡା। ସବୁ ପକୋଡା ଖା। କୋବି ପକୋଡା, ସାରୁ ପତ୍ର ପକୋଡା, କିଛି ଲୋକ ଛାଡି ନାହାନ୍ତି, ସବୁ ବନ୍ଦୋବସ୍ତ କରିଦେଇ ଯାଇଛନ୍ତି ଆଗରୁ। ସାରୁ ପତ୍ରକୁ ଆଣି ଖାଇ ଦଉଛନ୍ତି। ସାରୁପତ୍ର ପକୋଡା। ବାସ୍ନା ବଢିଆ ହେଲାଣି। ହୁଁ। ମସଲା ପଡିଛି, ଆଉ ସାରୁ ପତ୍ରର ଫ୍ଲେଭର। ରାଜ ସାରୁ ପତ୍ର ପକୋଡା ରେଡି। ଏଇଟା ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଟା ଯୋଉ ଦେଖଉଥିଲି ଆପଣଙ୍କୁ, ସୋରିଷ ମସଲାରେ ପଡିକି ସବୁ ହେଇଛି। କୋବି ଫୁଲକୋବି ଭିତରେ ପରିବା ବଳ ମଟର ଫଟର ପଡିକି ଗୋଟେ ଝକାସ ହେଇଛି, ଆଉ ମୂଳା ଫୁଳା ବି ପଡିଛି। ଆଉ ମଟର ପଡିଛି, ଆଉ ଏଟା କଣ ବାଇଗଣ ଏସବୁ ପଡିକି ହେଇଛି। ଆଉ ଏଠି କଖାରୁ ଭଜା ହେଇଛି, ବୋଇତାଳୁ କଖାରୁ। ବୋଇତାଳୁ ଲଙ୍କା ଫଙ୍କା ବି ଭଜା ହେଇଛି। ଆଉ ଏଇଟା ହଉଛି ସାରୁର, ଏଇଟା କଣ ସାରୁର?
ସାରୁ ପକୋଡା ଏଇଟା ସାରୁ ସାରୁ ପକୋଡା ପତ୍ର ସାଙ୍ଗମାନେ ଦେଖନ୍ତୁ। ସାରୁ ପତ୍ରର ପକୋଡା। ସାରୁ ପତ୍ରର ପକୋଡା ହେଇଛି। ହଁ ମସଲା ତ ଦେଖା ହେଇଛି, ଆପଣ ଦେଖିଥିବେ ଆଉ। ଏଠି ହଁ। ଖାଇବା ଆରମ୍ଭ କରିବା। ଏଠି ଆଉ ତମର ପ୍ରିୟ ଆଚାର ମୋର ପ୍ରିୟ ଆଚାର ଟିକେ ଲଙ୍କା ଦଳି, ଲଙ୍କା ଟିକେ ଦଳା ହେଇକି, ଆଉ ଟିକେ ପାଣି ପକେଇବ। ପାଣି ଟିକେ ପକେଇଦବା। ଆଚ୍ଛା ହଉ ଆଚ୍ଛା ହଉ। ଗୋଟେ ପକୋଡା ପାଗ ହେଇଗଲା, ହବ। ପାଗ ହେଇଗଲା। ଆଉ ଟିକେ ରସୁଣ ଦେବାଟେ ଚାଲିଥିଲେ ଚଳିବ, ଖାଇଦବା ଏଥର। ବାଃ ଏଇ ପାଗଟା ବାବାରେ ଆଉ ଥରେ ହାପୁଡି ଦବା। କି ହାପୁଡା। ଆଉ ଏଇଟା ଯୋଉ ତରକାରୀଟା ଏଇଟା ପକେଇକି ଖାଇବା ଟିକେ, ଏଇଟା ନହେଲେ ଏତେ ବାଗ ଆସିବନି। ଭୋକ ହଉଛି, ଘାଉଁ ଘାଉଁ ଖାଇଦବା। ସୋରିଷ ଟେଷ୍ଟଟା ଭାରି ବଢିଆ ସାଙ୍ଗ। ବାଇଗଣ ଲୁଣ ଠିକ ହେଇଛି। ବଢିଆ ହେଇଛି। ହଁ ଆଉ ଥରେ ହାପୁଡିଦବା। ଆଉ କଖାରୁ ଭଜାଟା କି ଖାଇବା। କଖାରୁ ଭଜାଟା କେମିତି ହେଇଛି ଦେଖିବା। କଖାରୁ ଆପଣମାନେ ଭାଜିକି ଖାଇବେ, ଭାରି ବଢିଆ ଲାଗେ। ସାଙ୍ଗମାନେ ରାଗିବେନି, ମୁଁ ଆପଣଙ୍କୁ କହିଛି ଦୈନନ୍ଦିନ ଖାଇବା ଯାହା ଘରେ ହଉଛି ମୁଁ ସେଇଟା ଦେଖଉଛି। ଯେତେବେଳେ ବାହାରକୁ ଯିବା ଆପଣ ତାକୁ ଭିଡିଓ ଦେଖାହବ। ଆଉ ଯାହା ଘରେ ହେଇଛି, ଆମର ଯାହା ଶାଗ ପଖାଳ ମୁଁ ଆପଣଙ୍କୁ ଦେଖଉଛି। ରହୁଛି, ପୁଣି ପରବର୍ତ୍ତୀ ଭିଡିଓରେ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।